ଭାଇ ଭଉଣୀ ଆମେ ଆଜି ଗୀତଟି ତ ଦେଖିଲେ। ଏଥିରୁ ଆମେ କ'ଣ ଶିଖିଲେ ନା ଗଛ କାଟିବା ନାହିଁ, ଜଙ୍ଗଲକୁ ସୁରକ୍ଷା ଦେବା, ଜଙ୍ଗଲ ନଷ୍ଟ ହେବାକୁ ଦେବା ନାହିଁ, ଗଛ ଲଗାଇବା। ମନେ ରଖ ଶିଶୁ ଭାଇ ଭଉଣୀ, ତୁମ ଜନ୍ମଦିନରେ ପ୍ରତିବର୍ଷ ଗୋଟିଏ ଗଛ ଲଗାଇବାକୁ ଭୁଲିବ ନାହିଁ। ବଣରେ ରହୁଥିବା ପଶୁପକ୍ଷୀଙ୍କୁ ସୁରକ୍ଷା ଦେବା, କାରଣ ଜଙ୍ଗଲ ହସିଲେ ଏମାନେ ହସିବେ। ଆଜି ପାଇଁ ଏତିକି।